ଦାରିଦ୍ର୍ୟକୁ ବସିଥିଲି ଭୋଳାନାଥ ତୁ କାହିଁକି କାହିଁକି ନା ସେ ମୋ ସହିତ ମିଠା ବୁଦ୍ଧି କଥା କହି ଅପମାନର ଲାଞ୍ଛନ ଦେଇଛନ୍ତି ବ୍ରହ୍ମଦେବକୁ ମିଠା କଥା କହି ଚାଲିଛନ୍ତି ମଥାକୁ ମୋହର ସେ ଠିକ କରିଛନ୍ତି ବ୍ରହ୍ମଦେବ କେବଳ ତୁମରି ପାଇଁ ଏ ଜନ ସମୁଦ୍ରରେ ଅଶାନ୍ତିର ସୁନାମି ହଉ ଉଚ୍ଚ ନିଚ ଭେଦଭାବ ରଖି ନିରୀହ ଜନ ଭୋଗୁଛନ୍ତି ଅପଥନ୍ୟ ଅତ୍ୟାଚାର ଏଥିପାଇଁ ଦାୟିତ୍ୱ ତୁମେ ଅହଂକାରେ କର ନାଗ ଜନଏ ଦୃଢ଼ ଅଧିକାର भक्त भगवान प्राण विसर्जन
ପ୍ରଭୁ ମୁଁ ଯାହା ଶୁଣେ ତାହା ହିଁ କହିଥାଏ। ଦେବାଶୀ। ବେଳ ଥାଉ ଥାଉ ବନ୍ଧବାନ୍ଧବ ପ୍ରଭୁ ଦେବ ଦେବାଶୀ। ତାହା ନହେଲେ ଦେବାଶୀ ଶୁଣ ଆହେ ବେଦପତି ଯାହା ଶୁଣି ଆସିଲା ମୋ ସୁଖରେ। ଶୁଣ ଆହେ ବେଦପତି ଯାହା ଶୁଣି ଆସିଲା ମୋ ଜନ ସମାଜରେ ଅଶାନ୍ତି ଚାଲେ, ଜନ ସମାଜରେ ଅଶାନ୍ତି ଚାଲେ, ଅଶାନ୍ତ ହେରା ଧରି ବୁଲିଲେ, ଯାହା ଶୁଣି ଆସିଲା ମୋ ମୋରି ଭକ୍ତ ହୁଏ ଭକ୍ତ ଶସ ବିମୂର୍ତ୍ତି ଭବ ହତାରେ ନାରୀ। ପ୍ରିୟ ପ୍ରତି କହେ ଅନୀତି କହେ ଚଣ୍ଡାଳ ଜାତି ନମାନେ ରାଜ ସଂସ୍କୃତି କରନ୍ତୁ ପାୟ ଆଏ ଦେବରାଜ କରନ୍ତୁ ପାୟ ଆଏ ଦେବରାଜ ମଣି ଆସୁଛି ବିପତିରେ ଯାହା ଶୁଣି ଆସିଲା ମୋ କଳ ଘଟେ ଶ୍ରୀନାରାୟଣ କରିଥାନ୍ତି ଚାଷ ଏଥିରେ ନାହିଁ ସମାସ। କରିବିନା ସୁତି ଚଳେ ନା ନବ ହେ ବାସ ସଂସାରଟା ଲାଗେ ନିଶ ଜଗତଟା ଆଗେ ଗାଛର କେଳନା ଜଗତଟା ଆଗେ ଗାଛର କେଳନା ଜୀବନ କରୁଛି ଯାହା ଶୁଣି ଆସିଲା ମୋ ଶ୍ରୁତି। ଦେବାଶୀ ଜହ୍ନ ହିଂସା କରି ଆକାଶକୁ ଛେଦ ପକାଇଲେ ନିଜ ଉପରେ ହିଁ ପଡ଼ିଥାଏ ଦେବାଶୀ। ଠିକ୍ ସେହିପରି ତେତିଶ କୋଟି ଦେବ ଯାଆନ୍ତି ମହେରି ବିରୁଦ୍ଧରେ ତଥାପି ଛୁଆଁ ଅଛୁଆଁ ଭେଦଭାବ ରହିଛି ରହିବ ଏ ବିଶ୍ୱ ଚରାଚରେ ରହିବ ଏ ବିଶ୍ୱ ଚରାଚରେ। ନାରାୟଣ ଶ୍ରୀମଦ୍ ନାରାୟଣ। ବୃକ୍ଷର ଡାଳକୁ ହାଣିଲେ ଅନ୍ୟ ପାଖ ଡାଳକୁ ମଧ୍ୟ କଷ୍ଟ ହୋଇଥାଏ କାରଣ ସେଥିରେ ସମସ୍ତେ ଖଣ୍ଡିତ ଡାଳ ସିନା ଚାରିଆଡକୁ ବ୍ୟାପିଥାଏ ମୂଳଟା ଗୋଟାଏ। ଠିକ୍ ସେହିପରି ନାରାୟଣକୁ ଗତାଧର କରିଛ ମାନେ ସବୁ ଦେବତା ମାନେ ଦେଇଛ ଆଘାତ ନା